ରାଜ୍ୟରେ ବ୍ୟାନ୍ ହେଲା ଗୁଟଖା, ପାନ ମସଲା, ଜର୍ଦ୍ଦା, ଖଇନି ଓ ତମାଖୁ। ତ ଭାଇମାନେ, ଆମ ଓଡ଼ିଶାରେ ଗୁଟକା ତମାକୁ ବନ୍ଦ ହେଲା। ତ ଗୋବଗାଣ୍ଡୁ ଗେଣ୍ଡାଳିଆ ଦଳ, ମତେ ଖାଲି ଏତିକି କୁହ, ମଦ କାହିଁକି ବନ୍ଦ ହେଲାନି? ତ ଭାଇମାନେ, ଆପଣ ନିହାତି ଜାଣିଥିବେ ଯେ ଆମ ଓଡ଼ିଶାରେ ଗୁଟକା, ତମାକୁ ଇତ୍ୟାଦିକୁ ବ୍ୟାନ୍ କରାଯାଇଛି। କରାଯାଇଛି, କରାହେଇନି। କରାଯାଇଛି ଆଉ କରାହେଇଛି, ତାର ବହୁତ ପାର୍ଥକ୍ୟ ଅଛି। କରାଯାଇଛି ମାନେ ଆମ ସମସ୍ତଙ୍କୁ କେବଳ କଥାରେ କୁହାଯାଇଛି ଯେ ବ୍ୟାନ୍ କରାହେଇଛି। ସମ୍ପୂର୍ଣ୍ଣ ଭାବରେ ଏହାକୁ ବନ୍ଦ କରାହେଇନି ବା ଏହାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାହେଇନାହିଁ। ଏହାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାହେଇନାହିଁ ଏପର୍ଯ୍ୟନ୍ତ। ତ ଭାଇମାନେ, ଆମ ଓଡ଼ିଶାରେ ଗୁଟକା ତମାକୁ ବନ୍ଦ ହେଲା। ତ ଗୋବଗାଣ୍ଡୁ ଗେଣ୍ଡାଳିଆ ଦଳ, ମତେ ଖାଲି ଏତିକି କୁହ, ମଦ କାହିଁକି ବନ୍ଦ ହେଲାନି? ମଦ ପି କଣ ଲୋକେ ମରୁନାହାନ୍ତି? ଖାଲି କଣ ଗୁଟକା ତମାକୁ ଖାଇ ହିଁ ମରୁଛନ୍ତି? ତ ଭାଇମାନେ, ଆପଣ ଯଦି ଏ ବିଜେପି ସରକାର ଆସିବା ପରଠାରୁ ଏମାନଙ୍କର କାଣ୍ଡ କାରନାମା ଯଦି ଆପଣ ଦେଖିଛନ୍ତି, ତାହେଲେ ଆପଣ ବୁଝି ଯାଇଥିବେ ଯେ ଏମାନଙ୍କର ଉଦ୍ଦେଶ୍ୟ କଣ, ଏ ଗୁଟୁକା ତମାକୁ ବ୍ୟାନ୍ କରିବା ପଛର ରହସ୍ୟ କଣ ବା ଉଦ୍ଦେଶ୍ୟ କଣ। ଯଦି ଆପଣ ଏପର୍ଯ୍ୟନ୍ତ ବୁଝିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆସିଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ପ୍ଲିଜ। ତ ଚାଲନ୍ତୁ, ଟପିକ ଉପରକୁ ଆସିବା। ଏସବୁକୁ ବ୍ୟାନ୍ କରିବାର ମୁଖ୍ୟ କାରଣ ହେଉଛି ଟଙ୍କା ଆଦାୟ କରିବା। ଯଦି ଗୁଟୁକା ତମାକୁ ବ୍ୟାନ୍ କରିବାର ଥାନ୍ତା, ତାହେଲେ ସିଧା ସରକାର ସେ କମ୍ପାନୀକୁ ହିଁ ବ୍ୟାନ୍ କରିଥାନ୍ତା, ଯୋଉଥିରେ ଏ ଗୁଟୁକା ତମାକୁ ତିଆରି ହେଉଛି। ଯଦି ବିଜେପି ସରକାର ଗୁଟୁକା ତମାକୁ ତିଆରି ହେଉଥିବା କମ୍ପାନୀକୁ ବନ୍ଦ କରିବ, ତାହେଲେ ବିଜେପି ସରକାର ଅର୍ଥହୀନ ହେଇଯିବ। ମୁଁ ଏମିତି କହିବାର କାରଣ ହେଉଛି ଯେ ଯେତେବେଳେ ବିଜେପି ସରକାର ଆସିବା ପୂର୍ବରୁ କହିଥିଲା ଯେ ମଦମୁକ୍ତ ହେବ ଓଡ଼ିଶା, କିନ୍ତୁ ମଦ ବନ୍ଦ ହେଲାନି। ଆଉ ବିଜେପି ସରକାର ଆସିବା ପରେ ନିଜେ ବିଜେପି ସରକାର 70ଟି ମଦ ଦୋକାନ ଖୋଲିଲେ। 70ଟି ମଦ ଦୋକାନ ଖୋଲିଲେ ଓଡ଼ିଶାରେ ସରକାର ଦ୍ୱାରା। ଆମ ଓଡ଼ିଶା ମଦମୁକ୍ତ ହେଇଥାନ୍ତା, କିନ୍ତୁ ସେତେବେଳେ ମଦ ତିଆରି କରୁଥିବା କମ୍ପାନୀ ଆସି ଆମ ମୋହନ ଚରଣ ମାଝୀ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କିଛି ଅର୍ଥ ପ୍ରଦାନ କଲେ ଆଉ କହିଲେ ଯେ ଆମେ ଓଡ଼ିଶାରେ ମଦ ବିକ୍ରି କରିବାକୁ ଚାହୁଁଛୁ। ତା ମାନେ ନୁହେଁ ଆମ ଓଡ଼ିଶାରେ ଆଗରୁ ମଦ ବିକ୍ରି ହେଉନଥିଲା। ହେଉଥିଲା, କିନ୍ତୁ କମ ପରିମାଣରେ ହେଉଥିଲା। ଆଉ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ 70ଟି ମଦ ଦୋକାନ ଖୋଲି କହିଲେ, ଓଡ଼ିଶାରେ ମଦର ପ୍ରସାର ହେଉ, ମଦ ଘରେ ଘରେ ପହଞ୍ଚୁ ଏବଂ ଓଡ଼ିଶା ରାଜକୋଷ ଯେଉଁ ଆଜି ଖାଲି ପଡ଼ିଥିବା ରାଜକୋଷରେ କିଛି ରାଜସ୍ୱ ଏ ମଦ ବିଭାଗ ଦ୍ୱାରା ଅଧିକ ଆଦାୟ ହେଉ। ଆଉ ଏବେ ଗୁଟୁକା ବ୍ୟାନ୍ କରିଛନ୍ତି। ସେମିତି ଗୁଟୁକା ତିଆରି କରୁଥିବା କମ୍ପାନୀ ଆସିବ ଆଉ ଆମ ମୁଖ୍ୟମନ୍ତ୍ରୀଙ୍କୁ କିଛି ଅର୍ଥ ପ୍ରଦାନ କରିବ ଆଉ କହିବ ଯେ ଆମେ ଓଡ଼ିଶାରେ ଗୁଟୁକା ତମାକୁ ବିକ୍ରି କରିବାକୁ ଚାହୁଁଛୁ। ଆପଣ ତ ଜାଣିଛନ୍ତି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କାହାକୁ ମନା କରିବେନି, ଅନୁମତି ଦେଇଦେବେ।